କୋଉଠିକି ଆସିଲ ଭୋଟ ଦେବା ପାଇଁ? ନେଲ ଦେଲ ବର୍ତ୍ତମାନ ଆନ୍ଧ୍ରରେ ଭୋଟ ଦେଲ, ଓଡ଼ିଶାରେ ରହୁଛ କେମିତି? ଆମର ତ ଆନ୍ଧ୍ରର ସୁବିଧା ହେଉଛି, ଆନ୍ଧ୍ର ଆମେ ଭୋଟ ଦେବା ପାଇଁ ଆମେ ଚାହୁଁନି। ଆମର ଗାଁ ବି ଆମର ଗାଁର ଲୋକ ସମସ୍ତେ ଆନ୍ଧ୍ରକୁ ଆମେ ଭୋଟ ଦେବା, ଆନ୍ଧ୍ରର ସୁବିଧା ହେଉଛି ବୋଲି। ତୁମ ଗାଁରେ କେତେ ଲୋକ ଆସିଛ ଭୋଟ ଦେବା ପାଇଁ? 180 ଜଣ। କେମିତି ଆସିଲ? ଆମେ ତ ଗାଡ଼ିରେ ଆସିଲୁ, ସେଠାରୁ ରାସ୍ତା ପତ୍ର ପକାଇ ଦେଲାରୁ ଆମେ ଚାଲି କରି ଆସିଲୁ। ଲୋକମାନେ ଚାଲି କରି ଆସୁଛନ୍ତି, ଆନ୍ଧ୍ର ଗ୍ରହଣ କରୁଛନ୍ତି, ଆନ୍ଧ୍ର ଚାଲି କରି ଆସିକି ଭୋଟ ଦେଉଛୁ। ଆନ୍ଧ୍ର ସବୁ କ'ଣ ଦେଇଛି ତୁମ ଗାଁକୁ? ଆମକୁ ତ ଆନ୍ଧ୍ରରେ ସୁବିଧା ହେଉଛି। କ'ଣ ଦେଇଛନ୍ତି? ଆନ୍ଧ୍ରର ଏନ୍ଜିଓ କାମ ହେଉ କି ସଲ୍ ହେଉ କି, ତାପରେ ଏବେ ଯିବୁ ବୋଲେ ଫ୍ରିରେ ପଇସା ବି ଥିଲେ, ଯିଏକି ସ୍କୁଲରେ ପାଠ ପଢ଼ୁଛି ତାଙ୍କ 15,000 ଟଙ୍କା ଲେଖା ଚାଳିଦେଲେ। ତାପରେ ପେନ୍ସିଲ୍ ବି ଆନ୍ଧ୍ରରେ 2,250 ଟଙ୍କା ଦେଉଛନ୍ତି, ସେ ତା ପାଇଁ ଆମେ ତୁମ ଗାଁ ସବୁ ପାଉଛନ୍ତି। ଆଜ୍ଞା, ଏଠି ତ ଓଡ଼ିଶା ଆଉ ଆନ୍ଧ୍ରରେ 21ଟା ଗାଁ ଡିସ୍ପୁଟ୍ ବୋଲି ଆମ ଅଜାଠୁ ଅଛି। ସୋ କାହିଁକି ବୋଲେ ଆମର ଅଜା ଦାଦି ମାନଠୁ ଏମାନେ ଦୁଇ ପାଟେ ଭୋଟ ଦେଇକରି ଆସୁଛନ୍ତି, ଓଡ଼ିଶା ଦେବେ ଆଉ ଆନ୍ଧ୍ର ହିଁ ଦେବେ ଦେଉଛନ୍ତି। କେତେବେଳରୁ କେତେ ବର୍ଷ ଚାଲିଲାଣି? ଏବେ ନାହିଁ, 100 ବର୍ଷ ଚାଲି ଆସୁଛି। ଆଜି କେଉଁ କେଉଁ ଗାଁ ଲୋକ ଆସିଛ? ଆଜି 13ଟା, ଆଜି ସବୁ 21ଟା ଗାଁରେ ବି ଇଲେକ୍ସନ୍ ସମିତି ଆଉ ZP ଚାଲୁଛି। ନାହିଁ, ଏଠିକୁ କେତେ ନେରିଡ଼ିବା ବୁଥକୁ କେତେ ଜଣ ଆସିଛ? କେତେଟା ଗାଁ ବୁଥରେ 13ଟା ଗାଁ କେଉଁ କେଉଁ ଗାଁ ଆସୁଛି? ଫାଷ୍ଟ ଗଞ୍ଜାଇ ପଦର, ସେକେଣ୍ଡ ତଲଗଞ୍ଜାଇ ପଦର, 3 ନମ୍ବର କୁରୁଡ଼ି ପଦର, 4 ନମ୍ବର କଟିଆ ଆଉ ତଲ କଟିଆ, ଉପର ସେମ୍ବି, ତଲ ସେମ୍ବି, ପାଣୁକୁଲବା, ସୀମାଗଡ଼ା, ଉପର ପଣକି, ତଲ ପଣକି, ଏ ଗାଁ ମାନେ ଆସିକରି ଏଠି ଭୋଟ ଦେଉଛନ୍ତି। କେତେ କେତେ ଜଣ ଖଣ୍ଡେ ଆସୁଛ ଭୋଟ ଦେବା ପାଇଁ 13ଟା ଗାଁରୁ? ତ 13ଟା ଗାଁରେ ଆସିକିରି କେତେ ଲୋକ ବୋଲେ ତାଙ୍କୁ କେତେଟା ନାଁ ଥିବ ସେତେଟା ଆସିଥାନ୍ତେ, ମାନେ ଏ ଆସିକରି ଲୋକମାନଙ୍କୁ ଅଟକାଇଲେ, ମାନେ କେତେ ଜଣ ଓଡ଼ିଶା ଲୋକ ଆସିକରି ବନ୍ଦ କରିଦେଲେ, ସେଥିପାଇଁ ଏମାନେ ଆସୁନାହାନ୍ତି। କେତେ ଲୋକ ଆସିକରି ତ ଦେଉଛନ୍ତି, କେତେ ଲୋକ ଆସି ନାହାନ୍ତି। ବାବୁ, ତମେ ଭୋଟ ଦେଲ କି ନାହିଁ? ମୁଁ ତ ଭୋଟ ଦେଲ ଆଜ୍ଞା। ତମେ ତ ଗଲା ଥର ମଧ୍ୟ କହିଥିଲ ଯେ ଆଜ୍ଞା ଆମେ ଆନ୍ଧ୍ରପ୍ରଦେଶ ଭିତରେ ପଶିବୁ ନେଇ ବିରୋଧୀ ଦଳର ନେତା ଆସିଥିଲେ, BJP ଲୋକ ଆସିଥିଲେ, କଂଗ୍ରେସ ଲୋକ ଆସିଥିଲେ, ବିଜୁ ଜନତା ଦଳ ଲୋକ ଆସିଥିଲେ। ତମେ କହିଲ ନା ଆଜ୍ଞା ଆମର ଲୋକ ସେଠି ଯିବୁ ନାହିଁ, ଓଡ଼ିଶାରେ ସବୁ ସୁବିଧା ପାଉଛୁ ବୋଲି। ନାଇଁ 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 ନାଇଁ, କେମିତି ଆସିକି ତମେ କେମିତି ଆସିକି? ନାଇଁ ନାଇଁ ନାଇଁ, ମୁଁ କେବେ କହିନି ସେଟା, ମୁଁ କେବେ କହି ନାହିଁ। ତାଙ୍କର ଆନ୍ଧ୍ର ସରକାର ସୁବିଧା କରୁଛି, ପ୍ରଥମରୁ BA ଯାଏ ପାଠ ପଢ଼ାଉଛନ୍ତି, ଆଉ ଗୋଟେ ପିଲାକୁ 15,000 ଟଙ୍କା ଦେଉଛନ୍ତି, ଆଉ ରାଇତ ବରସ ବୋଲିକରି 13,500 ଦେଉଛନ୍ତି, ଆଉ ଆମଡ଼ି ବୋଲିକରି 15,000 ଦେଉଛନ୍ତି, ଆଉ ଯେତେ ଜଣ ଯେଉଁ ମାଆମାନେ କେତେ ଜଣ 45ରୁ 50 ବର୍ଷ ଲୋକମାନଙ୍କୁ 18,550 ଟଙ୍କା ଦେଉଛନ୍ତି, ସେ ଲୋକମାନେ ସେଥିପାଇଁ ସେମାନେ ଛାଡ଼ୁନାହାନ୍ତି। ତୁମର କେତେ କେତେ ଗାଁରେ କେତେ ଲୋକ ଆସି ଭୋଟ ଦେଲଣି ତୁମ ଗାଁର? ଆମ ଗାଁରେ ତ ଆସି ନାହାନ୍ତି, ସେମାନେ ଇଏ କରିଦେଲେ ଆସିବେ ଭୋଟ ଦେବେ ହେଲେ। ଏବେ ଆନ୍ଧ୍ର କଲେକ୍ଟର ଆଉ PO ଆଉ SP ଆସିଲେ କ'ଣ କରିବେ, ସେମାନେ ବୁଝାମଣା ହେବେ। ତ ତମେ ଟିକେ ବୁଝେଇଲ ନାହିଁ ଲୋକଙ୍କୁ, ଯେହେତୁ ତୁମେ ଓଡ଼ିଶା ଭିତରେ ରହୁଛ, ଓଡ଼ିଶା ଭିତରେ ଆମେ ରହିବା, ଆନ୍ଧ୍ରରେ ଭୋଟ ଦେବାନି ବୋଲି ତମେ କାହିଁକି ବୁଝେଇଲ ନାହିଁ ଲୋକଙ୍କୁ? ମୁଁ ଗୋଟେ ଜଣେ କହିଲେ ସେମାନେ ବୁଝିଦେବେ, କ'ଣ ଥାଲିରେ ଯଦି ବାତ ଦେବ ସେମାନେ କ'ଣ ଇଏ କରିବେ, ସେମାନେ କାହା ପାଇଁ ଚାହିଁବେ ନା ନା କ'ଣ କରିବା ପାଇଁ ଚାହିଁବେ? ଆନ୍ଧ୍ରପ୍ରଦେଶ ପରିସ୍ଥିତି ଗୋଳିଆଘାଟେ କରୁଛି, ଯେହେତୁ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ କୋଭିଡ଼ କେସ୍ ବାହାରିଲା, ଏହାର ସ୍ପ୍ରେଡ଼ ହେବ, ତେଣୁ ସେମାନେ ମାର୍କଟ ରିପୋର୍ଟ କରିଥିଲେ ଏବଂ କୋଭିଡ଼ ଗାଇଡ଼ଲାଇନ୍ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। କିନ୍ତୁ ଆନ୍ଧ୍ରପ୍ରଦେଶ ଏଠାରେ ଆମର ଓଡ଼ିଶା ପୋଲିସ ଗୋଟେ ଯେଉଁଠି ଟ୍ରେନ୍ ଧରିକି ରହିଥିଲେ, ଏସବୁ ଲ ଆଣ୍ଡ ସିଚୁଏସନ୍ଟାକୁ ମେଣ୍ଟେନ୍ କରିବା ପାଇଁ ଆନ୍ଧ୍ର କିଛି ପୋଲିସ ଅଫିସର ସେମାନେ ଆସିକି ଲୋକଙ୍କୁ, ଗାଁ ଲୋକଙ୍କୁ ପଇସା ପତ୍ର ଦେଇ ଓଡ଼ିଶା ପୋଲିସମାନଙ୍କର ଟ୍ରେନ୍ ଭାଙ୍ଗି ଦେଇଥିଲେ ଏବଂ ଓଡ଼ିଶା ପୋଲିସ ଲୋକଙ୍କର ଯେଉଁ ଖାଇବା ଜିନିଷ ସବୁ ଅତି ନିନ୍ଦନୀୟ ଯୋଜନା, ଓଡ଼ିଶା ମାଟିରେ ଆସି ସେମାନଙ୍କ ଦାଦାଗିରିଟାକୁ ଆମେ ବରଦାସ୍ତ କରୁ, ତେଣୁ ଆଜି ସକାଳେ ଆମେ ସମସ୍ତ ସର୍ବଦଳୀୟ ବିଧାୟକମାନେ ସବୁ ଆସିବୁ, ତେଣୁ ତାଙ୍କୁ ପ୍ରତିହତ କରୁ ଏବଂ ସେମାନେ କ୍ଷମା ମାଗିଲେ ଯେ କହିଲେ ନା ଏଭଳି ପରିସ୍ଥିତି ଆଗାମୀ ଦିନରେ ହେବନି, ଆମେ ଏ ଯେଉଁ ଭୁଲଟେ ହେଇଛି ଆମେ ସେଥିପାଇଁ।
आंध्रप्रदेश परिस्थित भाई घाटे करेतु गत का जिला प्रशासन तरफ कोविड गाइडलाइन अनुसार जेहे कोविड केस बाहर यार स्प्रेड यार स्प्रेड हम तेनाली वनपट फिपट करते कोविड गाइडल कंटेनमेंट जोन कर आंध्रप्रदेश ओडिशा पुलिस गोटे जो कि टेन बेडिक रही है ये सब लॉ एंड सिचुएशन टाक मेन्टेन करने आंध्र पुलिस अफिसर से आसिक लोक गाँव लोक पैसा पत्र पुलिस मान टेन्ट भांगी देते ओडिशा पुलिस लोक जो खाइबा जिन सब अति निंदय कथा ओडिशा मटे आसी से दादागिरी आम बरदास्त करूँ तेणु आज सकाल आम समस्त सर्वदल विधायक मान सब आस क्षमा मांगे जो कहें आगामी दिन हम आम ये जो भूलटे आम से भाव में आंध्रप्रदेश जो भाव में अतिरिक्त अत्यधिक क्रियाशील होता ठीक कथा नुह पुलिस केवल लॉ एंड ऑर्डर मेंटेन करने रहा कथा किंतु लोक इंस्टिगेट करोट देवाई किंतु लोक ओडिशा सरकार को प्रशंसा करेतु एत सब विकासमूलक काम मानने स्वाधीनतार एत दिन पर सरकार किसी करा ओडिशा सरकार आज रास्ता टू आरंभ कर ब्रिज टू आरंभ कर स्कूल अंगनवाड़ी फिल्ड चैनल आप शिशु रास्ता राशन आपंकर पेंशन सब जो सुंदर योजना सब मानने से धन्यवाद दे गोटे आउ गोटे कथा कहते गत दिन मानक जिते इलेक्शन होता ओडिशा सरकार द्वारा जिते इलेक्शन होता से समस्ते पार्टिसिपेट कर आगामी दिन में जिते इलेक्शन हम से सबूत से पार्टिसिपेट करेंगे भोट देवे आज आंध्र से भोट मतदान कर किंतु गोटे कैटेगोरी जो रही आम मानने दोरा कैस्ट लोक से ओबीसी स्टेटस ओडिशारे से एस टी स्टाटस एस टी स्टाटस पाइबा द्वारा तंग पिला आंध्र हॉस्टल देखिए पाठ पढ़ी पार्टी चाकरी रिजर्वेशन मिलूँ राजनीति में रिजर्वेशन मिलूँ से सुविधा काले कटिज किसी लोक मानते डरिक ओबीसी कैटेगोरी अण आदि किसी लोक भोट दवाप बाहर मैंने कौ अंचल आसे भोट देवे भावुंत आम ये तो आम मानने कोटिया पंचायत कौन सी जगह नाड़ी ताड़ी तो मैंने बूथ नहीं बूथ होती है सार्के सार्के मैंने किसी लोक बाहर बाहर ये जो भोट होता आंध्रे बूथ ये मान बूत अच्छा से मैंने निजे मानुंटे रास्ता ओडिशा सरकार कर आवास योजना ओडिशा सरकार नवीन पट्टनायक पेंशन आमको नवीन पट्टनायक टकाकिया चाउल नवीन पट्टनायक आम मानु कि आंध्र पुलिस आमको जबरदस्त आंध्रे नहीं भोट दौर बेस लोक जाइना दस कोड़े लोक जाइए पैसा पत्र कारबार कथा कौन सर निश्चित से माने करथिबे लोभ देखे कि नहीं थे कि मन आम ओडिशा बाटे रही।